ଦେଖନ୍ତୁ ଏ ଦୃଶ୍ୟକୁ। ଏହି ହେଉଛି ଲେଣ୍ଡୋ ଗ୍ରାମ ପଞ୍ଚାୟତ ଷଠିପଦର ରେଙ୍ଗଟା ଗାଁର ରାସ୍ତା। ଏ ଗ୍ରାମରେ ଦୀର୍ଘ ଦିନ ହେବ 45 ପରିବାର ବସବାସ କରନ୍ତି। ଗାଁକୁ ଯିବା ପାଇଁ ଏକମାତ୍ର ଅଣଓସିରିଆ ରାସ୍ତା। ନିରାକାରପୁର ଭଗବତୀପଡ଼ା ଯାଇଥିବା ମୁଖ୍ୟ ରାସ୍ତାଠାରୁ ଗାଁ ଭିତରକୁ ଯିବାକୁ ହେଲେ ଏ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ମୁଖ୍ୟ ରାସ୍ତାଠାରୁ ଗାଁର ଦୂରତା 700 ମିଟର ପାଖାପାଖି ହେବ। ରାସ୍ତା ଆରମ୍ଭରୁ 100 ମିଟର ସିମେଣ୍ଟ କଂକ୍ରିଟ୍, ଗାଁ ମୁଣ୍ଡକୁ ଖଣ୍ଡେ ବାଟ ସିମେଣ୍ଟ କଂକ୍ରିଟ୍ ହୋଇଥିଲା ବେଳେ ମଝି ଖଣ୍ଡକ ଅଣଓସିରିଆ ରାସ୍ତା। ସେ ରାସ୍ତାରେ ଦୁଇଚକିଆ ଯାନ ବ୍ୟତୀତ ଆଉ କୌଣସି ଗାଡ଼ି ଯାଇପାରେ ନାହିଁ। ଗାଁକୁ ପକ୍କା ରାସ୍ତା ତିଆରି ନିମନ୍ତେ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଓ ଖୋର୍ଦ୍ଧାର ପୂର୍ବ ବିଧାୟକଙ୍କୁ ଗୁହାରି କରି ମଧ୍ୟ କୌଣସି ଫଳ ମିଳିନି, ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟାଙ୍ଗୀ ବ୍ଲକରେ ଏଇଭଳିଆ ଗୋଟେ ଗାଁ, କିନ୍ତୁ ସେଇ ମାଟି ରାସ୍ତାରେ ପଙ୍କ କାଦୁଆରେ ଆମେ ଗ୍ରାମବାସୀ ଦୀର୍ଘ ସ୍ୱାଧୀନତାର 78 ବର୍ଷ ହେଲେ ମଧ୍ୟ ଆମେ ସେଇ ପଙ୍କ କାଦୁଆରେ ବର୍ତ୍ତମାନ ଯିବା ଆସିବା କରୁଛୁ। ବର୍ତ୍ତମାନ ଆମେ କୌଣସି ରାସ୍ତାର ଏଭଳିଆ ଅବସ୍ଥା, ଆମେ ଗାଁରୁ ବାହାରି ପାରୁନାହୁଁ। ନୂଆ ସରକାର ହେଲା, ଆଶା ଅଛି, କିନ୍ତୁ ସେ ଆଶା କେତେଦିନୁ ପରିଣତ ଆଶା ଆସି ଆଶାରେ ରହୁଛି ସେ କଥା ସମୟ କହିବ। ପ୍ରଶାସନକୁ ଅନୁରୋଧ କରୁଛୁ, ଏ ରାସ୍ତାର ଟିକିଏ ଉନ୍ନତି କରନ୍ତୁ। ଭରସା କରିକି ତ ଲୋକମାନେ ଭୋଟ ଦେଇଛନ୍ତି, ଆଗକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଆମର ଏ ରାସ୍ତାରେ ଟିକିଏ କରିଦିଅନ୍ତୁ, କାରଣ ଆମ ଗ୍ରାମବାସୀ ସହିତ ଅନ୍ୟ ଲୋକ ବି ଉପକୃତ ହେବେ। ଦେହ ଖରାପ ହେଲେ ଆମକୁ ନେବାକୁ ପଡ଼ୁଛି, ନେଇକିରି କିଛି ବାଟରେ କିଲୋମିଟର ପାଖାପାଖି ପହଞ୍ଚିବାକୁ ନେଇକି ପହଞ୍ଚିବାକୁ ପଡ଼ୁଛି। 108 ଆସିଲେ ସେଆଡ଼ ରହିବ, ଅଟୋଟା ଆସିଲେ ମଧ୍ୟ ସେଆଡ଼ ରହିବ। ସମସ୍ତେ କହୁଛନ୍ତି ଆମେ କରିବୁ, ଇଏ ଯେଉଁ ଯେତେ ମନ୍ତ୍ରୀ ଅଛନ୍ତି ଆମେ ସେମାନଙ୍କୁ କାହାକୁ ଭଲ ବୋଲି ଭାବୁନାହୁଁ। ଦେଖ ଗାଁ ପାଖରେ ଜଣେ ଆମର ହେଇଛନ୍ତି, ତାଙ୍କୁ ଭରସା ଅଛି, ଯାହା କରିବେ ଆଉ। 24 ବର୍ଷ ଶାସନ କ୍ଷମତାରେ ଥିବା ପୂର୍ବ ସରକାର ଗାଁକୁ ପକ୍କା ରାସ୍ତା କଲେ ନାହିଁ। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ନୂଆ ସରକାର ଉପରେ ଲୋକଙ୍କ ଭରସା ଅଛି, ଖୁବ୍ ଶୀଘ୍ର ଗାଁକୁ ପକ୍କା ରାସ୍ତା ହେବ। ସେପଟେ ଷଠିପଦର ରେଙ୍ଗଟା ଗାଁକୁ ପକ୍କା ରାସ୍ତା କେବେ ହେବ, ଏନେଇ ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବାରେ ସେ କହିଛନ୍ତି, ଏ ଗାଁକୁ ରାସ୍ତା ନାହିଁ, ସେ ନିଜେ ହିଁ ଗାଁକୁ ଯାଇଛନ୍ତି, ଲୋକଙ୍କ ସମସ୍ୟା ବୁଝିଛନ୍ତି, ସମିତି ବୈଠକରେ ପ୍ରସ୍ତାବ ରଖିଛନ୍ତି, କିଭଳି ସ୍ପେଶାଲ ପାଣ୍ଠି ଖର୍ଚ୍ଚରେ ଗାଁକୁ ପକ୍କା ରାସ୍ତା ନିର୍ମାଣ ହେବ, ସେଥିପାଇଁ ଉଦ୍ୟମ କରି ଗାଁ ଲୋକଙ୍କ ରାସ୍ତା ସମସ୍ୟା ସମାଧାନ କରିବେ। ମୁଁ ଦେଖିବାରେ ତ ରାସ୍ତା ଏଇଭଳିଆ ସିଚୁଏସନ୍ରେ କାଦୁଅ ପଙ୍କ ଲୋକ ପିଲା ଯିବା ଆସିବା କରୁଛନ୍ତି, ମେଡ଼ିକାଲ ଗଲା ଆସି ବହୁତ ପ୍ରୋବ୍ଲେମ୍ ହେଉଛି, ଆମ୍ବୁଲାନ୍ସ ଦୂରରେ ରହିବ, ଯିଏ ବି ସରପଞ୍ଚକୁ କହିଲେ ହଁ ହେବ, ବିଡ଼ିଓଙ୍କୁ କହିଲେ ହେବ, ଏମଏଲଏ ତ ନଥିଲେ, ବିଜେପି ଗଭର୍ଣ୍ଣମେଣ୍ଟ ତ ଏବେ ଆସିଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ରହିଥିଲା 24 ବର୍ଷ ଭିତରେ, ପ୍ରତିଶ୍ରୁତି ଦେଇ ଦେଇକା ଗଲେ ହଁ ହେବ ହେବ ହେଇକିରି ହେଇପାରିଲାନି। ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଯଦି ହେଇଯିବ ବିଜେପି ସରକାରଙ୍କ ଅମଳରେ ଯଦି ହେଇଯିବ, ଏମଏଲଏ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ସବୁ ତ ତା'ପରକୁ ତା'ପରକୁ ଯେତେ ନେତା ସବୁ ନେତା କଥାବାର୍ତ୍ତା ହେଇନି, ସମସ୍ତେ ଆସିକି ଦେଖେଇଛନ୍ତି, କହିଛନ୍ତି ଆମେ କରିଦେବୁ କରିଦେବୁ, ମାନେ ଭୋଟ୍ ପାଇଗଲେ ଗଲା। ଇଏ ତ ପୁରୁଣା ସରକାର ଆଜି ପର୍ଯ୍ୟନ୍ତ ଯାହା ତ କଲେ କଲେ, ସେଠୁ ନୂଆ ସରକାର ତ ଏବେ ଆସିନି, ସେ ଯାହା କରିବେ। ଗୋଟିଏ ଲୋକ ବୀମାର ହେଲେ କମ୍ ସେ କମ୍ 1 କିଲୋମିଟର ପର୍ଯ୍ୟନ୍ତ ତାକୁ କାନ୍ଧରେ ହେଉ କି 4 ଜଣ ଧରିକିରି ତାକୁ ନେବାକୁ ପଡ଼ୁଛି ଯାଜପୁର ରୋଡ଼ ପର୍ଯ୍ୟନ୍ତ। ଯାଜପୁର ରୋଡ଼ ପର୍ଯ୍ୟନ୍ତ ଗଲେ ଯାଇକି କିଛି 4 ଚକିଆ ଯାନର ସୁବିଧା ଯାତାୟତ ମଧ୍ୟ ଯିବା ପାଇଁ ହେଉଛି। ଆଉ ଏତେ 20-25 ବର୍ଷ ହେଲା ବିଜେଡ଼ି ସରକାର ବି ରହିଲା, କିଛି ହେଇପାରିଲାନି। ବର୍ତ୍ତମାନ ନୂଆ ସରକାର ତ ବିଜେପି ସରକାର ଆସିଛନ୍ତି, ଆମେ ତାଙ୍କ ଉପରେ ଆଶା ପ୍ରକଟ କରୁଛୁ ଯେ ଆମ ଗାଁରେ ରୋଡ଼ଟି ହେଲେ ଆମେ ଉପକୃତ ହେବ। ଏ ତ ଦେଖୁଥିଲେ ରେଙ୍ଗଟା ଷଠିପଦର ଦୃଶ୍ୟ, ଗ୍ରାମବାସୀମାନେ ସେମାନଙ୍କର ସମସ୍ୟା କହୁଥିଲେ। ଦୀର୍ଘ ଦଶନ୍ଧି ପରେ ମଧ୍ୟ ଏ ଗାଁକୁ ପକ୍କା ସଡ଼କ ଖଣ୍ଡେ ନାହିଁ। ଦେଖାଯାଉ ଏଇ ନୂଆ ସରକାରଙ୍କର ନଜର କେବେ ଏଇ ରେଙ୍ଗଟା ଷଠିପଦର ଉପରେ ପଡ଼ୁଛି, ଏଇ ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ଏକ ପକ୍କା ସଡ଼କ ନିର୍ମାଣ ହୋଇପାରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ରେଙ୍ଗଟା ଷଠିପଦରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।